आज आम पढ़वा पृथ्वीर मंडल समूह पे वर्तमान पर्यंत तुम्हें सब भल भाव जाच जे पृथ्वी हूँ सौरजगतर एकमात्र ग्रह जो ग्रह कि जीवजगत तिष्ठिक अच्छी आउसी ग्रह से जीवजगत तिष्ठिक नहांती वर्तमान पर्यंत आम जी तथ्य वैज्ञानिक तथ्य आमको मिली जे आउ कौन सी ग्रह ना जोटी की जीवजगत थी थे थी ना नाई ना नुआ नुआ रॉकेट पठाऊँ नुआ नुआ सैटेलाइट पठाऊँ कौट की पठाऊँ महाकाश को नुआ नुआ सैटेलाइट पठाऊँ तो जो सैटेलाइट पठाऊँ एबे रिसेंट गोटे सैटेलाइट नासा पठाई मु तुमको गत क्लास कही सैटेलाइट रा कौन वेरी गुड जेम्स वेब सैटेलाइट से जेम्स वेब सैटेलाइट डेली डेली किछि किछि तथ्य पृथ्वी की पठाऊँ डेली डेली किछि किछि तथ्य नासा को से जेम्स वेब सैटेलाइट पठाऊँ तो सी गोटे खोजी जे पृथ्वी ठारु चारि गुण बड़ पृथ्वी ठारु चारि गुण बड़ गोटे ग्रह बाहरी से ग्रह रे जीवन थी संभावना अच्छी कह सुपर अर्थ कौन कह सुपर अर्थ बोली ग्रह मानने पृथ्वी ठार चार गुण बड़ तेणु हुए तो अगर कौन सी तारका ग्रह थी पारती तेणु से ग्रह गुड़ी सागर आम कनेक्शन हो पारुनी जहाँ फल आम देखिपुन कि आमको देखिपुनि खाली जहाँ फिल्म मानक देखुजे एलियन आसीगले पृथ्वी की कि नहीं अरे हाँ कि नहीं कि पारती हुए तो ग्रह लोक मैंने तेणु आम आज पढ़ा पृथ्वीर मंडल सबू पृथ्वी किपर भाव गठित तेणु पृथ्वी हूँ एकमात्र ग्रह जो थी जीवजगत सृष्टिकारी उपादान अच्छी आवजगत पुष्टिकारी उपादान अच्छी अर्थात सृष्टि करने जीवजगत सृष्टि कौन कौन दरकार माटी पानी पवन उत्ताप माटी दरकार पानी दरकार पवन दरकार उत्ताप दरकार ये चारिटा जाक जिनस कौटी अच्छी पृथ्वी अच्छी अन्य कौन सी जगार ना बोली जीवजगत तिष्ठिक रही पारुनी तेणु पृथ्वी मुख्यतः माटी पानी पवन उत्ताप को लेकिन जो गठित ये चारोटी उपादान गठित होती पृथ्वी मोट उपादान को देखिले चारोटी मंडल विभक्त कराई मंडल कहले कौन बुझा आम अरे मंडल कहले कौन बुझा मंडल मंडल गोटे प्रकार किसी संगठन को आम मिश्रण को कह मंडल मन कर छात्र मंडल शिक्षक मंडल हूँ ना नहीं तेणु एका भाया जिनस जदि एकीकृत होने देख एका भाया जिनस जदि गोटे ग्रुप एकाठी रहा मंडल बोली कह छात्र मंडल से किए किए रे खाली छात्र रे शिक्षक मंडल किए रे खाली शिक्षक मंडल संगीत मंडल किए किए रे जी गीत नाच करने आसवे से खेलकूद करा आसवे कि आसवेनि तेणु मंडल जमी आम सिंपल भाव बुझुचे जे मंडल मान एक प्रकार तेणु सेमती पृथ्वी चारिटा मंडल अच्छी चारिटा मंडल कहले गोटे मुझे चार्टा जाक मंडल देख लिखी गोटे अश्म मंडल ताको इंग्लिश रे कहबा लिथोस्फीयर वायुमंडल कौन कहबा एटमॉस्फीयर बारिमंडल कौन कहबा हाइड्रोस्फीयर जैवमंडल बायोस्फीयर ए चारिटा मंडल को लेकिन पृथ्वी गठित आम गोटे गोटे मंडल को देखा कौन देखा गोटे गोटे मंडल को देखा अश्ममंडल लिथोस्फीयर वायुमंडल एटमॉस्फीयर बारिमंडल हाइड्रोस्फीयर जैवमंडल बायोस्फीयर गोटे गोटे मंडल को देखिए ना देखिए गोटे गोटे मंडल को देखा कौन देखा प्रथम देखा लिथोस्फीयर कौन लिथोस्फीयर मान कौन अश्ममंडल अश्म कहले आम शिला को बुझा ना मूर्तिका को बुझा क्या बुझा शिला बा मूर्तिका अच्छा पृथ्वी पृष्ठ रे मूर्तिका आ शिला अच्छी ना नहीं
ମୂର୍ତ୍ତିକା ଶିଳା ଅଛି ବୋଲି ତ ଆମେ ଚାଲୁଛେ, ଅଛି ବୋଲି ତ ଗଛ ବାହାରୁଛି, ଅଛି ବୋଲି ତ ଫସଲ ହଉଛି, ମୂର୍ତ୍ତିକା ଅଛି ବୋଲି ତ ଘର ଦ୍ୱାର କରିକି ରହୁଛେ, ନହେଲେ କଣ ଆକାଶରେ ଘର କରିଥାନ୍ତେ କି? ନା ଚାଲିଲା ବେଳକୁ ଆକାଶରେ ଚାଲନ୍ତେ, ପାଣିରେ ଚାଲିଲେ ଆମେ ଚାଲିପାରିବା? ଚାଲିପାରିବାନି। ତେଣୁ ଅଶ୍ମ ମଣ୍ଡଳ କହିଲେ ଯେତେ ଭୂଭାଗ ଅଛି ସେ ସବୁକୁ ନେଇକି ଅଶ୍ମ ମଣ୍ଡଳ, ଗୋଟେ ମଣ୍ଡଳ ନା, ଯେତେ ଭୂଭାଗ ଅଛି ସେ ଉଚ୍ଚା ଭୂଭାଗ ହଉ କି ନିଚା ଭୂଭାଗ ହଉ, ତେଣୁ ଭୂଭାଗ ଯେତକକୁ ନେଇକି ଆମର କୋଉ ମଣ୍ଡଳ ତିଆରି କରାଯାଇଛି, ଅଶ୍ମ ମଣ୍ଡଳ। ତେଣୁ ଜୀବଜଗତ ଚଳପ୍ରଚଳ କରିବା ପାଇଁ, ଜୀବଜଗତର ଚଳପ୍ରଚଳ କରିବା ପାଇଁ ଆଉ ସୃଷ୍ଟି ହେବା ପାଇଁ, ବହିରେ ପ୍ରଥମ ଧାଡ଼ି ଲେଖା ହେଇଛି ନା, ମାଟି ପାଣି ପବନ ଉତ୍ତାପ ଏସବୁ ଜୀବନ ସୃଷ୍ଟିକାରୀ, ଏ ଚାରିଟା ଜିନିଷ ନଥିଲେ ଜୀବନ ସୃଷ୍ଟି ହେଇପାରିବନି, ହବ ଯିବାନି? ମାଟି ନାହିଁ ଗଛ କେମିତି ହବ, ତୁ ଚାଲିବୁ କୋଉଠି, ଚାଷ କରିବୁ କୋଉଠି, ଘର କରିବୁ କୋଉଠି, ମାଟି ଦରକାର। ପାଣି ନାହିଁ ବଞ୍ଚିପାରିବା? ମଣିଷ ବଞ୍ଚିବନି, ପଶୁପକ୍ଷୀ ବଞ୍ଚିବେନି, ଜୀବଜଗତ ବଞ୍ଚିବେନି, କେହି ବଞ୍ଚିବେନି କି ନାହିଁ, ବଞ୍ଚିପାରିବେ? ବଞ୍ଚିପାରିବେନି। ବାୟୁ ନାହିଁ, ବିନା ବାୟୁରେ କେମିତି ବଞ୍ଚିବା, ନିଶ୍ୱାସ ନ ନେଲେ କେତେ ଦିନ ବଞ୍ଚିପାରିବା, ପାଞ୍ଚ ମିନିଟ ବି ନୁହଁ, ଦୁଇ ମିନିଟ ନୁହଁ, ତିନି ମିନିଟ ନୁହଁ, ବଞ୍ଚିପାରିବାନି। ତିନି ମିନିଟ ଯଦି ନିଶ୍ୱାସ ବନ୍ଦ ହେଇଗଲା, ପାଞ୍ଚ ମିନିଟ ନିଶ୍ୱାସ ବନ୍ଦ ହେଇଗଲା ବୋଲେ ମରିଯିବା, ଅକ୍ସିଜେନର ଅଭାବ ହେଇଗଲା ବୋଲି। କରୋନାରେ ଦେଖ ବିନା ଅକ୍ସିଜେନରେ କେତେ ଲୋକ ମରିଗଲେ କି ନାହିଁ, ପବନ ଦରକାରେ। ଆଉ ଯଦି ଗରମ ନ ହବ, ଉତ୍ତାପ ମିଳିବନି, ଜୀବଜଗତ ବି ତିଷ୍ଠିକି ରହିପାରିବନି। ଯଦି ଉତ୍ତାପ ନଥିଲେ ଗଛ ବଞ୍ଚିବନି, ଗଛ ନ ବଞ୍ଚିଲେ ଆମେ ବଞ୍ଚିବାନି, ବୁଝିହଉଛି? ତେଣୁ ଅଶ୍ମ ମଣ୍ଡଳ ସହିତ ସବୁକୁ ଦରକାର, ନା ଗୋଟିଏ ଖାଲି ହେଇଗଲେ ହେଇଯିବ ନାହିଁ। ତେଣୁ ପୃଥିବୀ ଚଳପ୍ରଚଳ କରିବା ପାଇଁ ପୃଥିବୀର ପୃଷ୍ଠ ଉପରେ, ଭୂପୃଷ୍ଠରେ ଆମର ଯଦି ପୃଥିବୀ କରିବା, ତାହେଲେ ପୃଥିବୀର ଉପର ଭାଗରେ ଆମର କଣ ରହିଛି, ବାୟୁ ରହିଛି। ମାନେ ପୃଥିବୀର ପୁରା ଉପର ଭାଗରେ ଆମର ମୃତ୍ତିକା ରହିଛି, କଣ ରହିଛି, ମୃତ୍ତିକା। ଆଗ ମୃତ୍ତିକା ଅଛି, ମୃତ୍ତିକା ଲେୟାର, ତମେ ତାକୁ ସପ୍ତମ ଶ୍ରେଣୀରେ କଣ କଣ କୋଉ କୋଉ ଲେୟାର ଅଛି ତାକୁ କୋଉ କ୍ଲାସରେ ପଡିବ, ସପ୍ତମ ଶ୍ରେଣୀରେ ପଡିବ। ଭୂତ୍ୱକ ତାକୁ କହନ୍ତି, ତାକୁ କଣ କହନ୍ତି, ଭୂତ୍ୱକ, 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 ଭୂପୃଷ୍ଠ ହେଲା ଭୂତ୍ୱକ। ଏ ଭୂତ୍ୱକ ବିଷୟରେ ତମେ କୋଉ କରି କୋଉ କ୍ଲାସରେ ପଡିବ, ସପ୍ତମ ଶ୍ରେଣୀରେ ପୁରା ଡିଟେଲରେ ତମର ଅଛି ପଡିବ ଭୂତ୍ୱକ। ସେଟା ହଉଛି ଅଶ୍ମ ମଣ୍ଡଳ ବା ପୃଥିବୀର ଉପର ଭାଗରେ ଆମର କଣ ଅଛି ରେ ପିଲେ, ମୂର୍ତ୍ତିକା, ମାଟି। ଏଇଟା ପୃଥିବୀର ଉପରେ ଅଛି, ଆମେ ଆରି ଉପରେ ଘର କରିଛେ, ଆରି ଉପରେ ସ୍କୁଲ କରିଛେ, ଆରି ଉପରେ ଛିଡ଼ା ହେଇଛେ। ମାଟି ସରିଗଲେ ତା ତଳକୁ ତଳକୁ ମଧ୍ୟ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ମାଟି ଆଉ ଶିଳା ଅଛି। ପୃଥିବୀକୁ ଖୋଳିଲେ କଣ ବାହାରୁଛି, ମାଟି ବାହାରୁଛି, କିଛି ବାଟ ମାଟି ବାହାରିବ, ତାପରେ କଣ ବାହାରିବ, ପଥର ବାହାରିବ, ମାଙ୍କଡ଼ା ପଥର ବାହାରୁଛି, କଳାମୁଗୁନି ପଥର ବାହାରୁଛି, କୋଉଠି ପାଣି ବାହାରୁଛି ନା ନାଇଁ, କୋଉଠି ପେଟ୍ରୋଲ ବାହାରୁଛି, କୋଉ କୋଉଠୁ ବାହାରୁଛି, ସବୁ ମାଟି ତଳୁ ହିଁ ବାହାରୁଛି। ତେଣୁ ମାଟି ତଳୁ ଯୋଉ ବାହାରୁଛି, ତେଣୁ ଅଶ୍ମ ମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଉପରି ଭାଗରେ ଅଛି, କୋଉଠି ଅଛି, ଉପରି ଭାଗରେ। ଆଚ୍ଛା ବାୟୁମଣ୍ଡଳ କୋଉଠି ଅଛି, ଭୂପୃଷ୍ଠର ଉପରକୁ ଯାହା ଅଛି ବାୟୁମଣ୍ଡଳ। ବର୍ତ୍ତମାନ ମୁଁ ଏଇଠି ହାତଟା ହଲଉଛି, କୋଉଠି ହାତ ହଲଉଛି, ବାୟୁମଣ୍ଡଳରେ ହେଲା। ତମେ ବସିଛ ଯେତିକି ଜାଗା, ମନେକର ମୁଁ ଏ ପାଣି ଗ୍ଲାସଟାକୁ, ଏ ପାଣି ବଟଲଟାକୁ ଥୋଇବି, ତ ଏଇଟା ବାୟୁରେ ମୁଁ ଥୋଉଛି, କାହିଁକିନା ଯେତିକି ବାଟରେ ମୁଁ ପାଣି ବଟଲଟାକୁ ରଖୁଛି ସେତିକି ବାଟର ବାୟୁ ସବୁ ଠେଲି ଠେଲି ହେଇକି ବାହାରକୁ ଗଲେ ବାୟୁର ଜାଗାରେ ବୋତଲ ଥୁଆ ହଉଛି କି ନାହିଁ, ବାୟୁର ଜାଗା କିଏ ନଉଛି, ବୋତଲ ନଉଛି, ବୁଝିହଉଛି? ତେଣୁ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ଗୋଟେ ସ୍ତର ଅଛି, ତାକୁ କହନ୍ତି ବାୟୁମଣ୍ଡଳ ବା ଆଟମୋସ୍ଫିୟର, ବୁଝିହେଲା? ତାପରେ ଆଉ ଗୋଟେ ମଣ୍ଡଳ ଅଛି, ସେ ମଣ୍ଡଳର ନାଁ କଣ, ବାରି ମଣ୍ଡଳ। ବାରି ବୋଲେ ଜଳ, ବାରିର ଅର୍ଥ କଣ, ଜଳ। ତମେ ଭଲ ଭାବରେ ତମକୁ ପ୍ରଥମ ଅଧ୍ୟାୟରେ ପଢା ହେଇଛି ପୃଥିବୀର କେତେ ଭାଗ ଜଳ, ତିନି ଭାଗ ଜଳ, କେତେ ଭାଗ ସ୍ଥଳ, ଗୋଟେ ଭାଗ। ତିନି ଭାଗ ବୋଲେ ଅଣତିରିଶ ଭାଗ, ସରି ଅଣତିରିଶ ପରସେଣ୍ଟ ହଉଛି ସ୍ଥଳ, ଏକସ୍ତରୀ ପରସେଣ୍ଟ ହଉଛି କଣ,
ଜଳ ତାମାନେ ତିନି ଭାଗ ଜଳ ଭାଗେ ହେଲା ସ୍ଥଳ ଏ ତିନି ଭାଗ ଯେଉଁ ଜଳ ଇଏ ବିଭିନ୍ନ ପ୍ରକାର ସାଗର ମହାସାଗର ଆକାରରେ ଅଛନ୍ତି କେଉଁ ଆକାରରେ ଅଛନ୍ତି ସାଗର ମହାସାଗର ପୋଖରୀ ଗାଡ଼ିଆ କୂଅ ନଈ ଯେତେ ପାଣି ଆମେ ବ୍ୟବହାର କରୁଛେ ଏ ସବୁକୁ ମିଶେଇଲେ ଏକସ୍ତରି ପରସେଣ୍ଟ ହେଉଛି ଜଳ ବୁଝିହେଲା କେତେ ପରସେଣ୍ଟ ସ୍ଥଳ 39% ହେଲା ଆମର ସ୍ଥଳ ତାହେଲେ ଏ ଯେଉଁ ତିନିଟା ମଣ୍ଡଳ ରହିଲା ଅଶ୍ମ ମଣ୍ଡଳ ଲିଥୋସ୍ଫିୟର ବାୟୁମଣ୍ଡଳ ଆତ୍ମୋସ୍ଫିୟର ବାୟୁମଣ୍ଡଳ ହାଇଡ୍ରୋସ୍ଫିୟର ଏ ତିନିଟା ଯାକ ମଣ୍ଡଳକୁ ନେଇକି ଗୋଟିଏ ମଣ୍ଡଳ ବଞ୍ଚିଛି ବାୟୁ ନାହିଁ ମୃତ୍ତିକା ନାହିଁ ଜଳ ନାହିଁ ତ ଆମେ ବି ନାହିଁ ଆମେ ବଞ୍ଚିବା ଆମେ ବଞ୍ଚିବାନି ଆମେ ହେଉଛେ ଜୀବ ଆମେ କ'ଣ ଜୀବ ଆମେ ଜୀବ ଗାଈ ଆମେ ମଣିଷ ଯେତେ ଅଛେ ସିଏ ଜୀବ ଗାଈ ଗୋରୁ ଛେଳି ମେଣ୍ଢା ସିଏ ବି ଜୀବ ପାରା କାଉ ଚଢ଼େଇ ଚିରୁଗୁଣି ପକ୍ଷୀ ଯେତେକ ଅଛନ୍ତି ସିଏ ବି ଜୀବ ଶିଉଳି ଶୈବାଳ ଓଡ଼ଶ ଉକୁଣି ସିଏ ବି ଜୀବ ତେଣୁ ଯେତେ ଆମେ ଜୀବ ବଞ୍ଚିଛେ ସେ ସମସ୍ତେ ଆମେ କୋଉ ଜଗତ ଜୀବ ଜଗତ ଯାହାର ଜୀବନ ଅଛି ସେ ଜୀବ ଜଗତ କି ନାହିଁ ଆମେ ଜୀବନ ଅଛି ଆମର ଆମେ ଜୀବ ଉଦ୍ଭିଦର ବି ଜୀବନ ଅଛି ସିଏ ବି ଜୀବ ଯାହାର ଜୀବନ ଅଛି ସେ ଜୀବ ଉଦ୍ଭିଦର ଜୀବନ ଅଛି ନା ନାହିଁ ଅଛି ତେଣୁ ଯୋଉ ଜୀବ ଜଗତ ତିଷ୍ଠିଛି ସିଏ କାହା ଲାଗି ତିଷ୍ଠିଛି ତିନିଟା ଯୋଉ ଅଛି ଅଶ୍ମ ମଣ୍ଡଳ ବାୟୁମଣ୍ଡଳ ବାରିମଣ୍ଡଳ ଏ ତିନିଟା ଯାକ ମଣ୍ଡଳ ଯୋଗୁଁ ଗୋଟେ ମଣ୍ଡଳ ତିଷ୍ଠିଛି ସିଏ ହେଲା ଜୈବ ମଣ୍ଡଳ ଜୈବ ମଣ୍ଡଳ ବା ତାକୁ ଆମେ କହିବା ବାୟୋସ୍ଫିୟର ଏ ତିନିଟା ଯାକ ମଣ୍ଡଳ ଯଦି ନଥାନ୍ତା ତାହେଲେ ଆମେ କେହି ବଞ୍ଚିପାରିବେନି ତେଣୁ ଅଶ୍ମମଣ୍ଡଳ ବାୟୁମଣ୍ଡଳ ବାରିମଣ୍ଡଳ ଅଛି ବୋଲି ଜୀବଜଗତ ବଞ୍ଚିଛି ଜୀବଜଗତ ବଞ୍ଚିବାରେ ସାହାଯ୍ୟ କରୁଛି ଏ ତିନିଟା ମଣ୍ଡଳ ଏ ତିନିଟା ମଣ୍ଡଳକୁ ଯଦି ଆମେ ନଷ୍ଟ କରିବା ଜୀବଜଗତ ନଷ୍ଟ ହେବ ତେଣୁ ଏ ତିନିଟା ମଣ୍ଡଳ ଲାଗି ଜୈବମଣ୍ଡଳ ତିଷ୍ଠିଛି ଜୈବମଣ୍ଡଳ ଏ ତିନିଟା ଯାକ ମଣ୍ଡଳକୁ ପ୍ରଭାବିତ କରୁଛି ତିନିଟା ଯାକ ମଣ୍ଡଳକୁ କ'ଣ କରୁଛି ପ୍ରଭାବିତ କରୁଛି କାହିଁକିନା ଆମେ ଯେତେ ସବୁ ଜୀବଜଗତ ଅଛେ ଆମେ ସବୁ ଆଙ୍କରି ଦ୍ୱାରା ଆମର ଜୀବନ ତିଷ୍ଠିଛି ତେଣୁ ଆମେ ହିଁ ମୂର୍ତ୍ତିକା କ୍ଷୟ କରୁଛେ ଆମେ ହିଁ ବାୟୁକୁ ପ୍ରଦୂଷିତ କରୁଛେ ଆମେ ହିଁ ଜଳକୁ ପ୍ରଦୂଷିତ କରୁଛେ କି ନାହିଁ ଆମେ ଯେଉଁ ଜୀବଜଗତ ବଞ୍ଚିଛେ ଆମେମାନେ ହିଁ ଗଛ କାଟୁଛେ ଆମେମାନେ ହିଁ ମାଟି ଭିତରେ ଯେତେ ସବୁ ପ୍ଲାଷ୍ଟିକ ଖାଇକି ଆମେ ପକେଇଲେ କୁରକୁରେ ଜରି ବିସ୍କୁଟ ଜରି ଗୁଟୁଖା ଜରି ପଲିଥିନ ଯାହା ପକେଇଲେ ସିଏ କେଉଁଥିରେ ମିଶିବ ମାଟିରେ ମିଶିବ ମାଟି ନଷ୍ଟ ହେଲା କି ନାହିଁ ଭୂଇଁରେ ମିଶିବ ନା ନାହିଁ ମାଟି ନଷ୍ଟ ହେଲା ତ ତାକୁ କିଏ କଲା ଜୈବମଣ୍ଡଳ ଆମେ ଯିବ ନା ଆମେ କଲେ ବାୟୁ ଗାଡ଼ି ମଟର ବହୁ ପରିମାଣରେ ଉଡ଼େଇଲେ କି ନାହିଁ ଗାଡ଼ି ମଟର ବହୁ ପରିମାଣରେ ଆମେ ବ୍ୟବହାର କଲେ ଧୂଆଁ ଖାଲି ଆକାଶକୁ ଉଡ଼େଇଲେ ଯେଉଁଠିକି ଚାଲିକି ଯିବା କଥା ଆଜିକାଲି ଏତେ ଗାଡ଼ିର ପରିମାଣ ବଢ଼ିଗଲାଣି ଯେ ଲୋକ ଯଦି ଟିକିଏ ବାଟ ଅଧ କିଲୋମିଟର ଡ୍ୟାମକୁ ଲୋକ ଆଉ ଚାଲିକି ଯାଉନାହାନ୍ତି ଗାଧେଇବା ପାଇଁ କ'ଣ ନେଇକି ପଳାଉଛନ୍ତି ବାଇକ୍ ନେଇକି ପଳାଉଛନ୍ତି ହଁ ନା ନାହିଁ ତମେ ଦେଖିଛ ନା ନାହିଁ ଗାଁରେ ଯାଉନାହାନ୍ତି ତେଣୁ ଅଧ କିଲୋମିଟର ଲୋକ ଆଉ ଚାଲିକି ଯାଉନାହାନ୍ତି ବାଇକ୍ ନେଇକି ପଳେଇଲେ ତ ଯେତେ ଗାଡ଼ି ମଟର ଆମେ ବ୍ୟବହାର କରିବା ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରୁଛି ଅଙ୍ଗାରକାମ୍ଳ ଗ୍ୟାସ ସେ କେଉଁଥିରେ ମିଶିବ ବାୟୁମଣ୍ଡଳରେ ମିଶିଲା ଗଛ କାଟିଲେ କୋଉ ଗ୍ୟାସର ପରିମାଣ କମିବ ଅମ୍ଳଜାନର ପରିମାଣ କମିବ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବ କାହିଁକିନା ଗଛ ଖାଦ୍ୟ ସୃଷ୍ଟି ଖାଦ୍ୟ ତିଆରି କରିବ କୋଉ ଗ୍ୟାସକୁ ନେଇକି ଅଙ୍ଗାରକାମ୍ଳକୁ ନେଇକି ଅଙ୍ଗାରକାମ୍ଳକୁ ନେଇକି ନା ତେଣୁ ଆମେ ଯଦି ଗଛ କାଟିଲେ ଘର ତିଆରି କଲେ ଆସବାବପତ୍ର ତିଆରି କଲେ ତାହେଲେ ଗଛ କାଟିଲେ ଦୂଷିତ କିଏ ହବ ନଷ୍ଟ କିଏ କୋଉ ମଣ୍ଡଳ ହବ ବାୟୁମଣ୍ଡଳ ତ
तो से काम किए करुचि जैवमंडल करुचि तो वायुमंडल को केमिति नष्ट करुचे ना पृथ्वी रे पिले माने 29-71 भाग पानी केते भाग पानी 71 भाग पानी जते आम टोटल पानी जदि आमे बाहर करिबा 71 भाग पानी पानी रो 100% रु पानी को जदि सब जगह 100% कर देबा केते परसेंट करिया 100% 97% पानी आमर को पानी सागर महासागर मानकर पानी को पानी सागर आ महासागर पानी तुम्हें भोक तुम्हें समुद्र कूल को जीव शोषर छटपट हो मरी जीव सीना समुद्र पानी पीदब ना पानी ही पानी जुआर देख खाली पानी अपर्याप्त पानी पानी पीदब गिर पिले ना कहीं से पानी बाली आ लुणी पटी दे आम पीदे से पानी की बचा जगार कौन हवा मरी जा बाकी रहा केते परसेंट 100% रु 2.8 कि नहीं 2.8 पानी आम पीवा पाई अच्छी केते पानी अच्छी 2.8 भाग तमाने 97 भाग पानी महासागर सागर रे पड़ेला 2.8 2.8% पानी 2.8% पानी आम पीवा पाई अच्छी ना ए 2.8% पानी रु 2.8% पानी रु आमर 2.77% पानी होची बरफ आकार रे अछि नहले त माटी तळे अछि आमे बोर करके बाहर करि पडिया माटी तळे अछि बुझियो छी बाकी रहला 0.03% पानी ये पृथ्वी पृष्ठ रे आमर कुओ पोखरी नई आड़िया आकार रे अछि आकु आमे जा व्यवहार करि परिबा आकु से वायुमंडल को एति प्रतिशत पानी को पुणी आमे नष्ट कर दउचे केमिति नष्ट करुचे पानी दूषित कर दउचे आम गाँव में कुकुर मरीगला दि डैम बसई दि अरे तू सीना तो घर पाखे डैम बसई देलु हाँ मुझे बसई देली जाऊरी से जो जगह भाषिक जीव गंधिया पा जो जगह जो अंचल लोक पीबे से मैंने से पानी दूषित हम कि नहीं हेनी गाई मरीगला भसई दि पा दे कल कारखाना या मैला पानी कौटी छाड़ दियो नई की छाड़ दियो नई पानी दूषित कि नहीं तेणु जो वायुमंडल दूषित हो मंडल करमंडल तो अश्म मंडल को खराब कला जैवमंडल वायुमंडल को खराब कला जैवमंडल वायुमंडल को खराब कला जैवमंडल तेणु ए तीन टा मंडल लग जैवमंडल बंची ए तीन टा मंडल को खराब करुची जैवमंडल ए तीन टा मंडल को सुरक्षित भाव रखी पार किए जैवमंडल जैवमंडल जदि चाहिए ताले पानी को सुरक्षित करके रखिपर वायु को सुरक्षित करके रखिपर अश्म मंडल को सुरक्षित करके रखिपर एपाई दायी किए रे पे मैंने मनीष कुकुर गाई गोरु माकड़ एम कौन बुद्धि अच्छी से मैंने तो किसी करें जहाँ करवा कथा किए कर मनुष्य कर तेणु मनुष्य कौ मंडल जैवमंडल तेणु से लिखाई तीन टाक मंडल जो जैवमंडल तिष्टि जैवमंडल तीन टाक मंडल को प्रभावित करुची बुझीला तेणु आमर जिते वायुमंडल अच्छी जिते वायुमंडल अच्छी जिते अश्म मंडल अच्छी जहाँ भी अच्छी से सब को कंबाइन कले जैवमंडल तिष्टिक रहीपर ना रहीपर ए चारिटा जाक मंडल को पाने मिसई दबा अश्म मंडल वायुमंडल वायुमंडल जैवमंडल लिथोस्फीयर एटमोस्फीयर हाइड्रोस्फीयर बायोस्फीयर ए चारिटा जाक मंडल को मिसई दे कह भूमंडल को मंडल कह भूमंडल बा जिओस्फीयर आपको कौन कह जिओस्फीयर आपको कौ मंडल बोली कहवा जिओस्फीयर बोली कहवा तेणु पृथ्वीर मंडल समूह केतोटी मंडल मोट अच्छी चारोटी मंडल लिथोस्फीयर एटमोस्फीयर हाइड्रोस्फीयर बायोस्फीयर चारटा जाक मंडल मिसीगले कौ मंडल हम जिओस्फीयर हम ताको कहवा कौ मंडल भूमंडल तेणु ये तीन चारोटी जाकर सामग्रिक
ଭାବରେ ଏଇ ଚାରୋଟି ଯାକ ମଣ୍ଡଳକୁ କୋଉ ମଣ୍ଡଳ ବୋଲି କହିବା? ଭୂମଣ୍ଡଳ। ପୃଥିବୀ, ଟୋଟାଲ ପୃଥିବୀକୁ, ପୃଥିବୀ ପୃଷ୍ଠକୁ, ପୃଥିବୀର ପୃଷ୍ଠକୁ, ପୃଥିବୀ ଉପରକୁ ତ ବାୟୁମଣ୍ଡଳ ଅଛି, ପୃଥିବୀ ପୃଷ୍ଠକୁ, ଭୂପୃଷ୍ଠ ମୁଖ୍ୟତଃ ଦି ଭାଗରେ ବିଭକ୍ତ। କୋଉଥିରେ ବିଭକ୍ତ? ଦି ଭାଗରେ। ଗୋଟେ ଭାଗ ହଉଛି ସ୍ଥଳ ଭାଗ, ଏକରେ କୋଉ ଭାଗ? ସ୍ଥଳ ଭାଗ। ଦୁଇରେ କୋଉ ଭାଗ? ଜଳ ଭାଗ। କୋଉ ଭାଗ? ଜଳ ଭାଗ। ଗୋଟେ ହେଲା ସ୍ଥଳ ଭାଗ, ଗୋଟେ ହେଲା ଜଳ ଭାଗ। ତେଣୁ ପୃଥିବୀ ପୃଷ୍ଠରେ ମୋଟ ପିଲାମାନେ ସ୍ଥଳ ଭାଗ କହିଲେ ସାତଟା ମହାଦେଶ। ସ୍ଥଳ ଭାଗ ବୋଲେ କଣ? ସାତଟା ମହାଦେଶ। ଆମେ ଭଲ ଭାବରେ ପଢିଛେ କୋଉ କ୍ଲାସରେ? ପଞ୍ଚମ ଶ୍ରେଣୀରେ ପଢିଛେ ନା ପଢିନେ? ତେଣୁ ସବୁଠୁ ବଡ ମହାଦେଶ ହେଲା ଏସିଆ ମହାଦେଶ। ସବୁଠୁ ବଡ ମହାଦେଶ କୋଉଟା? ଏସିଆ ମହାଦେଶ। ତାପରେ ସବୁଠୁ ବଡ ମହାଦେଶ ହଉଛି ଆଫ୍ରିକା ମହାଦେଶ। କୋଉ ମହାଦେଶ? ଆଫ୍ରିକା ମହାଦେଶ। ତାପରେ ବଡ ମହାଦେଶ ହଉଛି ଉତ୍ତର ଆମେରିକା। ତାପରେ ହଉଛି ଦକ୍ଷିଣ ଆମେରିକା। ତାପରେ ହେଲା ଆଣ୍ଟାର୍କଟିକା। ତାପରେ ହେଲା ୟୁରୋପ। ତାପରେ ହେଲା ଅଷ୍ଟ୍ରେଲିଆ ବା ଓସେନିଆ। ଏଇଟା ହଉଛି ଏସିଆ ମହାଦେଶ। କୋଉ ମହାଦେଶ? ଏସିଆ ସବୁଠୁ ବଡ। ଏଇଟା ହଉଛି ଆଫ୍ରିକା। ଏଇଟା ଦୁଇ ନମ୍ବର, ଇଏ ଏକ ନମ୍ବର, ଇଏ ଦୁଇ ନମ୍ବର। ନର୍ଥ ଆମେରିକା ତିନି ନମ୍ବର, ସାଉଥ ଆମେରିକା ଚାରି ନମ୍ବର, ଆଣ୍ଟାର୍କଟିକା ଆଣ୍ଟାର୍କଟିକା ପାଞ୍ଚ ନମ୍ବର, ୟୁରୋପ ଛଅ ନମ୍ବର, ଓସେନିଆ ବା ଅଷ୍ଟ୍ରେଲିଆ। ଏଇଟା କେତେ ନମ୍ବର? ସାତ ନମ୍ବର। ତ ଏଇ ଏସିଆ ଏକ, ଆଫ୍ରିକା ଦୁଇ, ନର୍ଥ ଆମେରିକା ତିନି, ସାଉଥ ଆମେରିକା ଚାରି, ଆଣ୍ଟାର୍କଟିକା ପାଞ୍ଚ, ୟୁରୋପ ଛଅ, ଓସେନିଆ ବା ଅଷ୍ଟ୍ରେଲିଆ ହଉଛି ସାତ ନମ୍ବର। ଏ ସବୁଯାକ ସାତଟି ମହାଦେଶ ହଉଛି ପୃଥିବୀର ମୋଟ ସ୍ଥଳ ଭାଗ କି ନାହିଁ? ଆଉ ଆ ବ୍ୟତୀତ ବିଭିନ୍ନ ଜାଗାରେ ସବୁ ଆଇଲ୍ୟାଣ୍ଡ ଗୁଡ଼ିକ ଅଛି। କ'ଣ ଅଛି? କିଛି କିଛି ଦ୍ୱୀପପୁଞ୍ଜ ଅଛି, ଛୋଟ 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 ଦ୍ୱୀପପୁଞ୍ଜ ଅଛି। ଏ ସବୁଯାକୁ ମିଶେଇଲେ ପିଲାମାନେ କେତେ ଭାଗ? ଅଣତିରିଶ ଭାଗ। ସବୁଯାକ ମିଶେଇଲେ କେତେ? ଅଣତିରିଶ ଭାଗ। କେତେ ଭାଗ? ଅଣତିରିଶ ଭାଗ। ବାକି ସବୁଯାକ ଖାଲି ପାଣି। ଯୋଉ ଜାଗାରେ ଫାଙ୍କା ରହିଲା କ'ଣ ଦେଖିବ? ପାଣି ଦେଖିବ। ଇଏ ପ୍ରଶାନ୍ତ ମହାସାଗର, ଇଏ ବି ପ୍ରଶାନ୍ତ ମହାସାଗର। ସବୁଠୁ ବଡ ମହାସାଗର କୋଉଟା? ପ୍ରଶାନ୍ତ ମହାସାଗର। କୋଉ ମହାସାଗର? ପ୍ରଶାନ୍ତ ମହାସାଗର। ଏଇଠି ଗୋଟେ ମହାସାଗର ଅଛି ଏସ୍ ଆକୃତିର। କୋଉ ଆକୃତିର? ଏସ୍ ଆକୃତିର। ଇଏ ହଉଛି ଆଟଲାଣ୍ଟିକ ମହାସାଗର। କୋଉ ମହାସାଗର? ଆଟଲାଣ୍ଟିକ ମହାସାଗର। ଇଏ ପ୍ରଶାନ୍ତ ମହାସାଗର ଘେରିକି ରହିଛି ପୁରା ହେଇଯାଏ। ଇଏ ହେଲା କୋଉ ମହାସାଗର? ଆଟଲାଣ୍ଟିକ ମହାସାଗର। ଏଠି ଗୋଟେ ତ୍ରିଭୁଜ ଆକାରରେ ଅଛି ଭାରତ ମହାସାଗର। କୋଉ ମହାସାଗର? ଭାରତ ମହାସାଗର। ଇଏ ହେଲା ଉତ୍ତର ମହାସାଗର। ଇଏ କୋଉ ମହାସାଗର? ଉତ୍ତର ମହାସାଗର, ସୁମେରୁ ମହାସାଗର। ଇଏ ହେଲା ଦକ୍ଷିଣ ମହାସାଗର। କୋଉ ମହାସାଗର? ଦକ୍ଷିଣ ମହାସାଗର। ବହିରେ ପିଲାମାନେ ତମର ଦେଇଛି ମୋଟ ମହାସାଗର ସଂଖ୍ୟା ଚାରୋଟି। ମୋଟ ମହାସାଗର ସଂଖ୍ୟା କେତେ? ଚାରୋଟି। ତ ଭୂଗୋଳବିତ୍ ମାନେ ମହାସାଗରକୁ କେତେବେଳେ ଚାରି କହୁଛନ୍ତି, କେତେବେଳେ ପାଞ୍ଚ କହିଦେଉଛନ୍ତି। ଆଗରୁ ଆମେ ପିଲାବେଳେ ପଢ଼ିଥିଲୁ ପିଲାମାନେ ପାଞ୍ଚଟି ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର, ଏଇଟା ହେଉଛି ଦକ୍ଷିଣ ମହାସାଗର। ତ ମଝିରେ କିଛି ବର୍ଷ ପୂର୍ବେ ତ ଭୂଗୋଳବିତ୍ ମାନେ କହିଲେ ଯେ ଦକ୍ଷିଣ ମହାସାଗରଟା ହେଉଛି ପ୍ରଶାନ୍ତ ମହାସାଗର, ଏପଟେ ଏପଟେ ପ୍ରଶାନ୍ତ ମହାସାଗର ଅଛି ନା ନାହିଁ, ଆଉ ଆଟଲାଣ୍ଟିକ ମହାସାଗର ଆଉ ଭାରତ ମହାସାଗର
ଏ ସବୁ ଜାଗାରେ ଗୋଟେ ମିଶ୍ରଣ ହଉଛି, କଣ ପାଣି ମିଶିକି ଦକ୍ଷିଣ ମହାସାଗର ସୃଷ୍ଟି ହେଇଛି। ତାପରେ କହିଲେ ନାଇଁ ନାଇଁ, ଦକ୍ଷିଣ ମହାସାଗରକୁ ଗୋଟେ ମହାସାଗରରୁ କାଟିଦବା, ତେଣୁ ଚାରିଟା ମହାସାଗର ବୋଲି କହିଲେ। ପୁଣି ଏବେ କହିଲେଣି ଯେ ନାଇଁ ନାଇଁ, ଦକ୍ଷିଣ ମହାସାଗରଟି ଗୋଟେ ମହାସାଗର, କାହିଁକି ନା ଏହାର ଗୋଟେ ସ୍ୱତନ୍ତ୍ର ସୀମା ଅଛି। ଆଗ କହିଲେ ନାଇଁ ନାଇଁ, ପୃଥିବୀରେ ମୋଟ ମହାସାଗର ସଂଖ୍ୟା ହେଉଛି କେତେଟା, ପାଞ୍ଚଟି ନୁହଁ ଚାରୋଟି, କାହିଁକି ନା ଦକ୍ଷିଣ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟ୍ଲାଣ୍ଟିକ୍ ମହାସାଗର ଆଉ ଇଣ୍ଡିଆନ୍ ଓସେନ୍ର ମିଶ୍ରଣ। ପୁଣି କହିଲେ ନାଇଁ ନାଇଁ, ଇଏ ଗୋଟେ ସ୍ୱତନ୍ତ୍ର ମହାସାଗର, କିନ୍ତୁ ତମ ବହିରେ ଦେଇଛି କ'ଣ ମହାସାଗର ସଂଖ୍ୟା କେତେ, ଚାରୋଟି। ହଉ, ବାକି ନେକ୍ସଟ କ୍ଲାସ୍ରେ ପଢ଼ିବା।